ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଶ୍ରୀମଦ୍ ଭାଗବତ ମହାପୁରାଣର ଅଷ୍ଟମ ସ୍କନ୍ଧରେ ବଳି ପରମବ୍ରହ୍ମ ବାମନଙ୍କ ଉପରେ ସୁନ୍ଦର ବିଷୟବସ୍ତୁ ରହିଛି। କ'ଣ ପାଇଁ ପରମବ୍ରହ୍ମ ବାମନ, ପରମବ୍ରହ୍ମ ଭଗବାନ ବାମନ ରୂପରୁ ବିରାଟ ରୂପ ଧାରଣ କରି ଦୈତ୍ୟରାଜ ବଳିଙ୍କୁ ବନ୍ଧନ କରିଥିଲେ, ବଳି ବନ୍ଧନ ଉପରେ ଆଲୋଚନା କରିବା। ଆସନ୍ତୁ ଜାଣିବା। ବନ୍ଧନ, ଭଗବାନ ତ୍ରିଗୁଣ ମାଧ୍ୟମରେ ସମସ୍ତଙ୍କୁ ବାନ୍ଧି ରଖନ୍ତି। ସୃଷ୍ଟି କରିବା, ପାଳନ କରିବା, ସଂହାର କରିବା ବ୍ରହ୍ମଦେବ ରଜଗୁଣରେ, ସତ୍ୱଗୁଣରେ ବିଷ୍ଣୁ, ତମ ଗୁଣରେ ରୁଦ୍ର ସଂହାର ପ୍ରକ୍ରିୟା କରନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ତ୍ରିଗୁଣରୁ, ସେଇ ବନ୍ଧନରୁ ଏ ଜୀବ ମୁକ୍ତି ପାଇବାକୁ ହେଲେ ଭଗବାନଙ୍କର କୃପା ନିଶ୍ଚିତ ଭାବରେ ହାସଲ କରିବା ଦରକାର। ଭଗବାନ ଯାହାଙ୍କୁ ଚାହାନ୍ତି ମୁକ୍ତି ପ୍ରଦାନ କରନ୍ତି, କଲ୍ୟାଣ କରନ୍ତି, ବନ୍ଧନ ମୁକ୍ତ କରନ୍ତି, କରନ୍ତି ନା? ଭଗବାନ ଭକ୍ତର ଅଦ୍ଭୁତମୟ ନୀଳା ପ୍ରକ୍ରିୟା ଦେଖନ୍ତୁ। ଯଦି କୌଣସି ଶିଷ୍ୟ ଭୁଲ କାର୍ଯ୍ୟ କରେ, ଗୁରୁ ଦଣ୍ଡ ଦିଅନ୍ତି। ଯଦି କୌଣସି ସନ୍ତାନ ଭୁଲ କାର୍ଯ୍ୟରେ ଲିପ୍ତ ରୁହେ, ପିତାମାତା ଦଣ୍ଡ ଦିଅନ୍ତି। ଦୈତ୍ୟରାଜ ବଳି କ'ଣ ଭୁଲ କରିଥିଲେ କି, ଯାହାଫଳରେ ପରମବ୍ରହ୍ମ ଭଗବାନ ବନ୍ଧନ କଲେ? କ'ଣ ପାଇଁ ବନ୍ଧନ କଲେ ଜାଣିବା ନା? ଅଜ୍ଞାନ ତିମିରାଞ୍ଜସ୍ୟ, ଅଜ୍ଞାନ ତିମିରାଞ୍ଜସ୍ୟ ଜ୍ଞାନ ଯେନ ଶଳାକୟା ଚକ୍ଷୁର୍ମିଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆପଣମାନେ ଜାଣିଛନ୍ତି, ଗୁରୁ ଅଜ୍ଞାନ ରୂପକ ଅନ୍ଧକାରରୁ ମୁକ୍ତି ପ୍ରଦାନ କରନ୍ତି, ଆଲୋକ ଆଡ଼କୁ ନିଅନ୍ତି, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର କରନ୍ତି, ପାପ ଖଣ୍ଡନ କରନ୍ତି, ସତ୍ପଥ ସତ୍ମାର୍ଗ ପ୍ରଦାନ କରନ୍ତି, ଶିଷ୍ୟର ଜନ୍ମ ଜନ୍ମାନ୍ତରର ପାପକୁ ମୁଣ୍ଡେଇଥାନ୍ତି, ବହନ କରିଥାନ୍ତି। ସିଏ ହେଉଛନ୍ତି ଗୁରୁ। ବାସ୍ତବରେ ଶୁକ୍ରାଚାର୍ଯ୍ୟ ପରମ ଜ୍ଞାନୀ ଥିଲେ, ଶ୍ରେଷ୍ଠ ଗୁରୁ ଥିଲେ। ଦେବତା ଅସୁରଙ୍କର ସମର ପ୍ରକ୍ରିୟା ଆଗରୁ ଚାଲିଥିଲା। ଇନ୍ଦ୍ରଦେବ ବଳିଙ୍କୁ ବଧ କରିଥିଲେ। ସେଇ ଗୁରୁ ମୃତ୍ୟୁ ସଞ୍ଜୀବନୀ ପ୍ରକ୍ରିୟା ପ୍ରୟୋଗ କରି ମାଧ୍ୟମରେ ପୁନର୍ଜୀବିତ କରିଥିଲେ। ଗୁରୁ କହୁଛନ୍ତି, ଏ ହେଉଛନ୍ତି ମାୟାବୀ, ମାୟାଧର, ଛଳନା କରି ସବୁକିଛି ହରଣ କରିନେବେ। ଗୁରୁଙ୍କର କଥାକୁ ଅମାନ୍ୟ କଲେ। ମାନିଥିଲେ କି? ମାନିନଥିଲେ। ଗୁରୁଦେବ ଅଭିଶାପ ଦେଲେ, ଶ୍ରୀନ ହୋଇଯିବ, ସବୁକିଛି ହରେଇବ। ତେଣୁ କ'ଣ ଘଟିଲା? ଏହା ପୂର୍ବରୁ ସେଇ ଦୈତ୍ୟରାଜ ପ୍ରହ୍ଲାଦଙ୍କର ନାତି ବଳି ସତ୍ୟ କରିଛନ୍ତି। ହଁ, ମୁଁ ସତ୍ୟ କରିଛି, ଏଇ ବିପ୍ର ଯାହା ମାଗିବ ମୁଁ ଦେବି। ଶୁକ୍ରାଚାର୍ଯ୍ୟ ଭଲ ଭାବରେ ଜାଣିଥିଲେ, ଇଏ ହେଉଛନ୍ତି ପରମ ବ୍ରହ୍ମ ବିଷ୍ଣୁ, ଇଏ ସବୁ କିଛି ହରଣ କରିନେବେ। ଅଦିତି ପ୍ରଭୁବ୍ରତ କରିଛନ୍ତି, କୃପା ହାସଲ କରିଛନ୍ତି। ପରମ ବ୍ରହ୍ମ ଭଗବାନ ପୁତ୍ର ରୂପରେ ଧରାପୃଷ୍ଠରେ ଆଗମନ କରିଛନ୍ତି। କଶ୍ୟପ ଅଦିତି ମାଧ୍ୟମରେ ପରମ ବ୍ରହ୍ମ ବାମନ ଆବିର୍ଭାବ ହୋଇଛନ୍ତି। ସବୁକିଛି ହରଣ କରିନେବେ, ଇନ୍ଦ୍ରଦେବଙ୍କୁ ପ୍ରଦାନ କରିବେ। ତେଣୁ ମନା କଲେ, ବାରମ୍ବାର ମନା କଲେ। ଶିଷ୍ୟ କ'ଣ କଲେ? ଗୁରୁଙ୍କୁ ତ୍ୟାଗ କଲେ। ଗୁରୁଙ୍କୁ ତ୍ୟାଗ କରି ଜଗତର ଗୁରୁ ପରମ ଗୁରୁଙ୍କର ଆଶ୍ରୟ ନେଲେ। ଦେଖନ୍ତୁ ଭଗବାନଙ୍କର ମାୟା ପରୀକ୍ଷା। ଭଗବାନଙ୍କୁ ପାଇବାକୁ ହେଲେ କଷ୍ଟ କରିବାକୁ ହେବ। କୁନ୍ତି ମାତା ଦୁଃଖ ମାଗିଥିଲେ ନା? ଯିଏ ବି ଭଗବାନଙ୍କର କୃପା ହାସଲ କରିଛନ୍ତି, ଦର୍ଶନ କରିଛନ୍ତି, ଏତେ ସହଜରେ ପାଇନାହାନ୍ତି। ବଳିଙ୍କୁ ସବୁକିଛି ହରଣ କରିବାକୁ ପଡ଼ିଥିଲା, ପ୍ରଦାନ କରିବାକୁ ପଡ଼ିଥିଲା, ବଳିବନ୍ଧନ। ହଁ ଆଜ୍ଞା, ଜଣେ ସାଧୁ ମହାତ୍ମା ଯଥେଷ୍ଟ ଜ୍ଞାନ ହାସଲ କରିଥିଲେ। ରାଜା ଅତି ମାତ୍ରାରେ ଭଲ ପାଉଥିଲେ। କ'ଣ କଲେ ବନ୍ଧନ ମୁକ୍ତ ବା ମୁକ୍ତି ପାଇବା? ରାଜା ପ୍ରଶ୍ନ ପଚାରିଲେ। ଠିକ୍ ଅଛି, ନିଶ୍ଚିତ ଭାବରେ ସଂଶୟ ଦୂର କରିବି। କିଛି ଦିନ ଅତିବାହିତ ହୋଇଗଲା, ସମୟ ଅତିବାହିତ ହୋଇଗଲା, ରାଜା ଭୁଲିଗଲେ, କିନ୍ତୁ ସେଇ ସାଧୁ ମହାତ୍ମା ମନେ ରଖିଛନ୍ତି। ରାଜାଙ୍କ ନିକଟରେ ଉପସ୍ଥିତି ଜାହିର କଲେ। ଦୁଇଟି ଖୁଣ୍ଟ ପୋତା ଫୁଟା ପୋତାଗଲା। ଦୌଡ଼ି ଆଣ। ରାଜା କର୍ମଚାରୀ ମାଧ୍ୟମରେ ଦୌଡ଼ି ଆଣିଲେ। ସର୍ବପ୍ରଥମେ ସାଧୁ କହୁଛନ୍ତି, ରାଜାଙ୍କୁ ବନ୍ଦୀ କରିଦିଅ। ରାଜାଙ୍କୁ ବନ୍ଦୀ କରିଗଲା, ବନ୍ଦୀ କରାଗଲା, ଦୌଡ଼ି ମାଧ୍ୟମରେ ବନ୍ଦୀ କରାଗଲା ନା। ମୋତେ ବାନ୍ଧି ଦିଅ। କର୍ମଚାରୀ ଗଣ ବାନ୍ଧିଦେଲେ। ସାଧୁ କହୁଛନ୍ତି, ହେ ରାଜନ, ଆପଣ ଚେଷ୍ଟା କରି ମୋତେ ବନ୍ଧନରୁ ମୁକ୍ତ କରନ୍ତୁ। ରାଜା କ'ଣ କହିଲେ? ଆରେ, ମୁଁ ତ ବନ୍ଦୀ ହୋଇଛି ନା, କିଭଳି ଭାବରେ ତୁମକୁ ମୁକ୍ତି କରିବି? ଠିକ୍ ଅଛି, ମୁଁ ଚେଷ୍ଟା କରୁଛି, ତୁମକୁ ମୁକ୍ତି ପ୍ରଦାନ କରିବି, ବନ୍ଧନ ମୁକ୍ତ କରିବି। ପୁଣି ସେଇ ରାଜା କହୁଛନ୍ତି, ହେ ମହାତ୍ମା, ହେ ଧର୍ମାତ୍ମା, ଆପଣଙ୍କର ତ ହାତ ଗୋଡ଼ ବନ୍ଧା ଯାଇଛି, କିଭଳି ଭାବରେ ମୋତେ ବନ୍ଧନରୁ ମୁକ୍ତ କରିବେ? ତାହା ହିଁ ସତ। ଯିଏ ବନ୍ଧନରୁ ମୁକ୍ତ ହୋଇଥାଏ, ସିଏ ଅନ୍ୟକୁ ମୁକ୍ତି ପ୍ରଦାନ କରିବ। ଭଗବାନଙ୍କୁ କିଏ ବା ବାନ୍ଧି ରଖିବ, ବନ୍ଧନରେ ରଖିବ? ଯାହାଫଳରେ ଭଗବାନ ବାନ୍ଧି ପାରନ୍ତି, ମୁକ୍ତି ପ୍ରଦାନ କରିପାରନ୍ତି। ଭଗବାନ ଗରୁଡ଼ଙ୍କ ମାଧ୍ୟମରେ ବରୁଣ ଫାଶରେ ବଳିଙ୍କୁ ବନ୍ଦୀ କରିଥିଲେ। ପୁଣି ସେଇ ଭଗବାନ ଭକ୍ତର ଦ୍ୱାରପାଳ ହେବେ, ବନ୍ଧନ ମୁକ୍ତ କରିବେ। ଏସବୁ ପ୍ରସଙ୍ଗ ରହିଛି। ଦେଖନ୍ତୁ, ସତ୍ୟ ଯୁଗରେ ଭଗବାନ ଭକ୍ତ ବଳିଙ୍କୁ ବନ୍ଧନ କରିଥିଲେ। ତାଙ୍କର ପତ୍ନୀ ବିନ୍ଧ୍ୟାବଳୀ ଚିନ୍ତନ କଲେ, ମୋର ସ୍ୱାମୀ ତ ଦାନ କରୁଛନ୍ତି, ପୁଣ୍ୟମୟ କାର୍ଯ୍ୟ କରୁଛନ୍ତି, ବିଶ୍ୱଜିତ ଯଜ୍ଞ 99 ଥର କରିଛନ୍ତି, 100 ଯଜ୍ଞ କରିବାକୁ ଯାଉଥିଲେ, କ'ଣ ପାଇଁ ଭଗବାନ ବନ୍ଧନ କଲେ? ଭଗବାନ ଅନ୍ୟାୟ କରିଛନ୍ତି। ନିଶ୍ଚିତ ଭାବରେ ଭକ୍ତ ଦ୍ୱାରା ପରମବ୍ରହ୍ମ ଭଗବାନ ବନ୍ଧନରେ ପଡ଼ିବେ। ମନେ ମନେ ଚିନ୍ତନ କଲେ, ଭଗବାନ ତଥାସ୍ତୁ କହିଦେଲେ। କହିଦେଲେ ନା? ହଁ ଆଜ୍ଞା, ସତ୍ୟ ଯୁଗରେ ଭଗବାନ ବଳିକୁ ବନ୍ଧନ କରିଥିଲେ। ତ୍ରେତା ଯୁଗରେ ଇନ୍ଦ୍ରଜିତ ନାଗଫାସ ମାଧ୍ୟମରେ ଶ୍ରୀରାମ ଲକ୍ଷ୍ମଣକୁ ବନ୍ଧନ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦ୍ୱାପର ଯୁଗରେ ଯଶୋଦା ମାତା ରଜୁ ମାଧ୍ୟମରେ ପରମବ୍ରହ୍ମ ଶ୍ରୀକୃଷ୍ଣକୁ ଖୁମ୍ବରେ ବାନ୍ଧି ରଖିଥିଲେ। ଦୁର୍ଯ୍ୟୋଧନ ଚେଷ୍ଟା କରିଥିଲେ। ଶାନ୍ତିଦୂତ ହିସାବରେ ଭଗବାନ ଯେତେବେଳେ ହସ୍ତିନାପୁରରେ ଆଗମନ କରିଥିଲେ, ବାନ୍ଧିବା ପାଇଁ ଚେଷ୍ଟା କରିଥିଲେ। ବାନ୍ଧି ପାରିଥିଲେ କି? କଦାପି ନୁହଁ। ଭଗବାନଙ୍କର ପାଦରୁ ଗଙ୍ଗା ମାତା ସୃଷ୍ଟି ଅମୃତ ରହିଛି। ସେଇ ପାଦ ଭକ୍ତରେ ଭକ୍ତଙ୍କର ଶିରରେ ଧାରଣ କଲା। ତେବେ ଚିନ୍ତନ କରନ୍ତୁ, ବଳି କେତେ ପୁଣ୍ୟ ହାସଲ କରିଛନ୍ତି। ବଳି ସର୍ବପ୍ରଥମେ ତ୍ରିଗୁଣକୁ ଧାରଣ କରିଥିଲେ। କ'ଣ କହିଲେ? ମୁଁ ତ୍ରିଲୋକର ଅଧୀଶ୍ୱର ମାଲିକ, ଗର୍ଭ ଗଞ୍ଜନ ବାନାମର ଦୁଷ୍ଟ ଦଳନେ ଅବତାର। ମନରେ ଅହଙ୍ଗ ଆସିଲା ନା, ଆରେ ତୁମେ ତ ବାମନ ରୂପ ଧାରଣ କରିଛ, ଛୋଟ ଛୋଟ ପାଦ ରହିଛି, ତିନି ପାଦ ଭୂମି ନେଇ କ'ଣ କରିବ? ମାଗ, ମୋତେ ମାଗ, ଯାହା ମାଗିବ ମୁଁ ଦେବି। ରାଜ୍ୟ ମାଗ, ସୁନା ମାଗ, ଅର୍ଥ ମାଗ, ଧନ ସମ୍ପତ୍ତି ମାଗ। ମୋ ପାଖକୁ ଯିଏ ଥରେ ମାଗିବାକୁ ଆସେ ନା, ଜୀବନ ତମାମ ଆଉ ମାଗିବାକୁ ପଡ଼ିବ ନାହିଁ। ମନରେ ଅହଙ୍ଗ ଆସିଲା। ସେଇ ବଳିଙ୍କର ଅହଂ ନାଶ କରିବା ପାଇଁ ଭଗବାନ ମାୟା ରଚନା କଲେ। ପୁଣି ଅଦିତି କାମନା ରଖିଥିଲେ ନା, ମୋର ପୁତ୍ର ଇନ୍ଦ୍ରଦେବ ପୁନର୍ବାର ସ୍ୱର୍ଗପୁରରେ ସିଂହାସନ ହାସଲ କରନ୍ତୁ, ସୁଖରେ ଆନନ୍ଦରେ ସମୟ ଅତିବାହିତ କରନ୍ତୁ। ଦୁଇଟି କାର୍ଯ୍ୟ ସମ୍ପାଦନ କରିବା ପାଇଁ ଭଗବାନ ଏସବୁ କାର୍ଯ୍ୟ କରିଥିଲେ। ପୁଣି ଆଉ ଗୋଟିଏ ଅଦ୍ଭୁତମୟ ଘଟଣା ଘଟିଥିଲା। ପ୍ରାରମ୍ଭିକ ଅବସ୍ଥାରେ ବଳିଙ୍କର କନ୍ୟା ରତ୍ନମାଳା ବାମନ ରୂପୀ ଭଗବାନଙ୍କୁ ଦେଖି ମନେ ମନେ ଚିନ୍ତନ କଲା, ଏଭଳି ପୁତ୍ର ମୋର ଯଦି ହୁଅନ୍ତା ନା, ମୁଁ ଅତି ଆନନ୍ଦରେ ସମୟ ଅତିବାହିତ କରିଥାନ୍ତି, ସ୍ତନପାନ କରାଇଥାନ୍ତି। ଯେତେବେଳେ ତାଙ୍କର ପିତାଙ୍କୁ ପରମ ବ୍ରହ୍ମ ଭଗବାନ ବନ୍ଦୀ କଲେ, ପୁଣି ମନେ ମନେ ଚିନ୍ତନ କଲେ, ଏଭଳି ପୁତ୍ର ଯଦି ମୋର ହୁଅନ୍ତା ନା, ସ୍ତନରେ ବିଷ ଲେପନ କରି ବିଷପାନ କରାଇଥାନ୍ତି, ମାରି ଦେଇଥାନ୍ତି। ଭଗବାନ କ'ଣ କଲେ? ତଥାସ୍ତୁ କହିଲେ। ଦେଖନ୍ତୁ, ଅନେକ କିଛି ଶିଖିବାର ଅଛି। ଭଗବାନଙ୍କୁ ପାଇବାକୁ ହେଲେ ବଳିଙ୍କୁ ଗୁରୁଙ୍କୁ ତ୍ୟାଗ କରିବାକୁ ପଡ଼ିଲା। କନ୍ୟା ସନ୍ତାନ, ପୁତ୍ର, ପତ୍ନୀ ଏସବୁ ତ୍ୟାଗ କରିବାକୁ ପଡ଼ିଲା। ରାଜସିଂହାସନ ତ୍ୟାଗ କରିବାକୁ ପଡ଼ିଲା। ସୁଖ ଭୋଗ ଐଶ୍ୱର୍ଯ୍ୟକୁ ତ୍ୟାଗ କରିବାକୁ ପଡ଼ିଲା। ଭଗବାନ କ'ଣ କଲେ? ଦୁଇ ପାଦରେ ସ୍ୱର୍ଗ, ମର୍ତ୍ତ, ପାତାଳ, 14 ଭୁବନ କିଛି ବି ବାକି ନଥିଲା। ସମସ୍ତ ଦଶ ଦିଗ ଥିଲା ନା, ସ୍ପର୍ଶ କରିଦେଲେ, ସବୁ କିଛି ସ୍ପର୍ଶ କରିଦେଲେ। ବଳି ଦେଖୁଛନ୍ତି, ଦେଖୁଛନ୍ତି ନା, ତ୍ରିଗୁଣାତ୍ମକ ପରମବ୍ରହ୍ମ ଭଗବାନ ପୃଥିବୀ, ଆକାଶ, ଦିଗ୍ବଳୟ, ସ୍ୱର୍ଗ, ମର୍ତ୍ତ, ପାତାଳ, ସମୁଦ୍ର, ପଶୁ ପକ୍ଷୀ, ଋଷି ସବୁକିଛି ସ୍ପର୍ଶ କରିଦେଲେ। ଏସବୁ ଦେଖୁଛନ୍ତି। ତଳିପାରେ ରସାତଳ, ପାଦରେ ପୃଥିବୀ, ଭଣ୍ଡାରେ ପର୍ବତ, ଆଣ୍ଠୁରେ ଅନ୍ତରିକ୍ଷ, ଜଙ୍ଗରେ ମରୁତ୍ଗଣ, ବସ୍ତ୍ରରେ ସନ୍ଧ୍ୟା, ଗୃହ ସ୍ଥାନରେ ପ୍ରଜାପତି, ଜଘନ ସ୍ଥଳରେ ଅସୁରଗଣ, ନାଭିରେ ଆକାଶ, ଉଦରରେ 7ଟି ସିନ୍ଧୁ, ବକ୍ଷସ୍ଥଳରେ ନକ୍ଷତ୍ର, ହୃଦୟରେ ଧର୍ମ, 2ଟି ସ୍ତନ ନା ସତ୍ୟ ମଧୁର ବଚନ, ପୁଣି ମନ ଚନ୍ଦ୍ରମା, ବକ୍ଷସ୍ଥଳରେ ଲକ୍ଷ୍ମୀ ମାତା, କଣ୍ଠରେ ସାମବେଦ, ବାହୁମାନଙ୍କରେ ଇନ୍ଦ୍ରାଦି, କର୍ଣ୍ଣରେ ଦିଗ, ମସ୍ତିଷ୍କରେ ସ୍ୱର୍ଗ, କେଶରେ ମେଘମାଳା, ନାସିକାରେ ବାୟୁ, ଚକ୍ଷୁ ଦୟ ରହିଛି ନା ସୂର୍ଯ୍ୟ ଅଗ୍ନି, ପୁଣି ଭଗବାନଙ୍କର ବାଣୀ ରହିଛି ନା ବେଦରେ, ରସନାରେ ବରୁଣ, ଭ୍ରୂଲତା 2ଟି ରହିଛି ନା ବିଧି ନିଷେଧ, ପଲକମାନରେ ଦିନ ରାତି, ଲଲାଟରେ କ୍ରୋଧ, ଅଧରରେ ଲୋଭ, ପୁଣି ଭଗବାନଙ୍କର ସ୍ପର୍ଶରେ କାମ, ବୀର୍ଯ୍ୟରେ ଜଳ, ପୁଷ୍ଟରେ ଅଧର୍ମ, ପଦ ବିନ୍ୟାସରେ ଯଜ୍ଞ, ଭଗବାନଙ୍କର ଛାଇରେ ମୃତ୍ୟୁ, ଭଗବାନଙ୍କର ହସରେ ମାୟା, ରୁମରେ ଔଷଧ ବୃକ୍ଷ, ନାଡ଼ି ନଦୀ ସମୂହ, ଏସବୁ ଦୃଶ୍ୟମାନ ହେଲା। ନଖମାନଙ୍କରେ ଶିଳା, ବୁଦ୍ଧି ବ୍ରହ୍ମଦେବଙ୍କୁ ସୃଷ୍ଟି କଲା, କ୍ରୋଧ ରୁଦ୍ରଙ୍କୁ ସୃଷ୍ଟି କଲା। ଦେବତା, ଋଷି, ସିଦ୍ଧି ସବୁକିଛି ଭଗବାନଙ୍କ ଠାରେ ରହିଗଲା। ଏସବୁ ଦୃଶ୍ୟ ଦେଖୁଛନ୍ତି। ପୁଣି ସୁଦର୍ଶନ ମେଘ ଗର୍ଜନ କରୁଥାଏ, ଭୟଙ୍କର ଗର୍ଜନ କରୁଥାଏ। ସାର୍ଗଧନୁ ଧାରଣ କରିଛନ୍ତି, ପାଞ୍ଚଜନ୍ୟ ଶଙ୍ଖ ଧାରଣ କରିଛନ୍ତି, ଶଙ୍ଖ, ଚକ୍ର, ଗଦା, ପଦ୍ମ, ତରବାରୀ ଏସବୁ ଧାରଣ କରିଥିଲେ। ମୁକୁଟ, ବାଜୁବନ୍ଧ, ମକର କୁଣ୍ଡଳ, ବକ୍ଷସ୍ଥଳରେ ଶିବସ ଚିହ୍ନ, ଏସବୁ ଦୃଶ୍ୟମାନ ହେଉଥିଲା। ଗଳାରେ କୌସ୍ତଭମଣି, କଟିରେ ମେଖଳା, ପୀତାମ୍ବର ବସ୍ତ୍ର ଧାରଣ କରିଥିଲେ। ବନମାଳୀ, କଠଉ, ମୟୂର ପୁଚ୍ଛ ସବୁକିଛି ଧାରଣ କରିଥିଲେ। ଗୋଟିଏ ପାଦରେ ମର୍ତ୍ତ୍ୟପୁର ସ୍ପର୍ଶ ହୋଇଗଲା। ଯାହା କିଛି ଥିଲା ନା, ଆକାଶ, ଦିଗ ସବୁକିଛି ସ୍ପର୍ଶ କରିନେଲେ। ଦ୍ୱିତୀୟ ପାଦରେ ସ୍ୱର୍ଗ ଉପରକୁ ଉଠିଲା ନା, ଅନ୍ତରିକ୍ଷ ସବୁକିଛି ସ୍ପର୍ଶ କରିନେଲେ। ତୃତୀୟ ପାଦ ଦେବା ପାଇଁ ବଳି ପାଖରେ କିଛି ନାହିଁ। ଦ୍ୱିତୀୟ ପାଦରେ ଯେତେବେଳେ ଉପରକୁ ଉଠିଲା ନା, ମୋହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ ସ୍ପର୍ଶ କରିଗଲେ। ପୁଣି ମହର୍ଷି, ମୁନି, ଋଷି ଭଗବାନଙ୍କର ପାଦ ସେବା କରୁଛନ୍ତି, ଭଗବାନଙ୍କୁ ସ୍ମରଣ କରୁଛନ୍ତି। ବ୍ରହ୍ମଦେବ ଭଗବାନଙ୍କର ନାଭି କମଳରୁ ଆବିର୍ଭାବ ହୋଇଥିଲେ। ବ୍ରହ୍ମଦେବ କୁମଣ୍ଡଳୁର ଜଳକୁ ଧାରଣ କରି ପରମ ବ୍ରହ୍ମ ଭଗବାନଙ୍କର ପାଦ ସେବା କରୁଥିଲେ, ଧୁଆଉଥିଲେ। ଗଙ୍ଗା ମର୍ତ୍ତ୍ୟ ଲୋକରେ ଗଙ୍ଗା, ସ୍ୱର୍ଗରେ ମନ୍ଦାକିନୀ, ପାତାଳରେ ଭଗବତୀ, ତିନୋଟି ନାମ ରହିଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ବଳି ତ ସୁନ୍ଦର କାର୍ଯ୍ୟ କରୁଛନ୍ତି, ଦାନ ଦେଉଛନ୍ତି, କ'ଣ ପାଇଁ ଏଭଳି ପ୍ରକ୍ରିୟା ଆରମ୍ଭ ହୋଇଗଲା? ଗୁରୁଦେବ କହୁଛନ୍ତି, ଇଏ ବ୍ରାହ୍ମଣ ନୁହଁ, ଇଏ କପଟି, ଇଏ ମାୟାବୀ, ଇଏ ଛଳନା କରି ସବୁକିଛି ହରଣ କରି ନେବେ। ତୁମେ ହେଉଛ ଅସୁରର ବିଶାଳମୟ ବୃକ୍ଷ ସଦୃଶ, ଚେର ସଦୃଶ। ଚେର ଯଦି ନଷ୍ଟ ହୋଇଯିବ ନା, ସମ୍ପୂର୍ଣ୍ଣ ବୃକ୍ଷ ନଷ୍ଟ ହୋଇଯିବ। ଫଳ ଦେବ କି, ଫୁଲ ଦେବ କି, ଛାୟା ଦେବ କି? ତେଣୁ ସଂକଳ୍ପ ସତ୍ୟ କର ନା, ସଂକଳ୍ପ କର ନା, ସବୁକିଛି ହରଣ କରିନେବେ। ଭଗବାନଙ୍କର ପ୍ରାସାଦଗଣ ରହିଥିଲେ। ପ୍ରତ୍ୟେକ ପ୍ରାସାଦ 10,000 ଗଜର ବଳ ଧାରଣ କରିଥିଲେ। ନନ୍ଦ, ସୁନନ୍ଦ, ଜୟ, ବିଜୟ, ପ୍ରବଳ ବଳ, କୁମୁଦ, କୁମୁଦାକ୍ଷ, ବିଶ୍ୱକସେନ, ଗରୁଡ଼, ଜୟନ୍ତ, ଶ୍ରୁତଦେବ, ପୁଷ୍ପଦନ୍ତ, ସାତ୍ୱତ ଏମାନେ ରହିଥିଲେ ନା। ବର୍ତ୍ତମାନ କ'ଣ ଘଟିଛି? ଦିଅ ଶୀଘ୍ର ତୃତୀୟ ପାଦ ଦିଅ। ଗରୁଡ଼ ପରୁଣ ଫାଶରେ ବନ୍ଦୀ କରିଛନ୍ତି। ତୁମ ପାଖରେ ଦେବା ପାଇଁ ଆଉ କିଛି ନାହିଁ। ଯଦି କିଛି ପ୍ରଦାନ ନ କରିବ, ସତ୍ୟ ଭଗ୍ନ କରିବ, ନର୍କକୁ ଯିବ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବ। ଯଦି ପ୍ରଦାନ କରିବ, ଯଶ ଖ୍ୟାତି ରହିବ। ଯେତେବେଳେ ବଳିଙ୍କୁ ବନ୍ଧନ କରାଯାଇଛି, କ'ଣ ଘଟିବ? ରାହୁ, ନିମି, ଅନେକ ଅସୁର ବୀର ରହିଥିଲେ। ଆକ୍ରମଣ କରିବା ପାଇଁ ଚେଷ୍ଟା କଲେ, ହତିଆର ଧରିଲେ, ଖଣ୍ଡା, ତ୍ରିଶୂଳ ଏଇଭଳି ଭାବରେ ଧାରଣ କରି ଯେତେବେଳେ ସମର ପ୍ରକ୍ରିୟା ଆରମ୍ଭ କଲେ, ଭଗବାନଙ୍କର ପ୍ରାସାଦଗଣ ଛାଡ଼ିବେ କି? ଆକ୍ରମଣ କଲେ। ଠିକ୍ ସେହି ସମୟରେ ସୁନ୍ଦର ଭାବରେ ଦୈତ୍ୟରାଜ କହୁଛନ୍ତି, କାଳର ବଶ ଏ ସଂସାର, କିଏ ଭୃତ୍ୟ କିଏ ଅବା ଈଶ୍ୱର। ଅଟକି ଯାଅ, ସମୟ ବଡ଼ ବଳବାନ। ବର୍ତ୍ତମାନ କାଳ ଆମ ପକ୍ଷରେ ନାହିଁ। ସମୟ ଆମର ଭଲ ନାହିଁ। ଯେତେବେଳେ ସମୟ ଆମର ଭଲ ଥିଲା ନା, ଆମେମାନେ କ'ଣ କଲେ? ସମରରେ ଦେବତାମାନଙ୍କୁ ପରାସ୍ତ କରିଥିଲେ, ସବୁକିଛି ହରଣ କରିନେଇଥିଲେ। ଏବେ ସମୟ ଖରାପ ଚାଲିଛି। ନିଶ୍ଚିତ ଭାବରେ ସମର ଯଦି କରିବ, ପରାସ୍ତ ହେବ। ସମର କର ନା। ସୁଖ ଦୁଃଖ ଚିର ନୁହନ୍ତି ଜଗତେ, ସଭିଙ୍କର ଅଛି କ୍ଷୟ। ଆଜି ଯା ବଦନ ହରଷରେ ପୂର୍ଣ୍ଣ, କାଲିକି ବିଷାଦମୟ। ଏସବୁ କଥା ଆପଣମାନେ ଜାଣିଛନ୍ତି। ତେଣୁ ଯାହା କଲେ ଆଜି ନିଶ୍ଚିତ ଭାବରେ ପରାଜୟ ସ୍ୱୀକାର କରିବା। ତେଣୁ ଯୁଦ୍ଧ କର ନା। କାଳ ଉପରେ ବିଜୟ ହାସଲ କରିବା ଆମ ପକ୍ଷରେ ସମ୍ଭବ ନୁହଁ। ବୁଦ୍ଧିମାନ ମାନେ, ବଳବାନ ମାନେ କାଳ ଉପରେ ବିଜୟ ହାସଲ କରିନାହାନ୍ତି। ବର୍ତ୍ତମାନ ଅସୁରମାନଙ୍କ ପାଇଁ ଅନୁକୂଳ ସମୟ ନାହିଁ, ପ୍ରତିକୂଳ ସମୟ ଚାଲିଛି ନା। ଯେତେବେଳେ ଅନୁକୂଳ ସମୟ ଚାଲିଥିଲା ନା, ଆମ୍ଭେମାନେ ସମରରେ ବିଜୟ ହାସଲ କରିଥିଲୁ। ତେଣୁ ସମର କରିବା ଉଚିତ ନୁହଁ। ପୁଣି ଆଶ୍ଚର୍ଯ୍ୟ ଲାଗେ, ଗରୁଡ଼ ଯେତେବେଳେ ବରୁଣ ଫାଶରେ ବଳିଙ୍କୁ ବନ୍ଦୀ କଲେ, ଚାରିଆଡ଼େ ହାହାକାର ହାହାକାର ସୃଷ୍ଟି ହେଲା। ପୁଣି ସେ ସମୟରେ ବଳି ସ୍ଥିର ଭାବରେ ରହିଥିଲେ। ନିଶ୍ଚିତ ଭାବରେ ମୁଁ ଦେବି, ମୁଁ ସତ୍ୟ ରକ୍ଷା କରିବି, ପାଳନ କରିବି। ସେଇ ପରମ ବ୍ରହ୍ମ ଭଗବାନ କହୁଛନ୍ତି, ହେ ଅସୁର ରାଜ, ତୃତୀୟ ପାଦ ଦେବା ପାଇଁ ତୁମ ପାଖରେ କିଛି ନାହିଁ। ମୁଁ ତ୍ରିଲୋକ ମାପି ନେଇଛି, ଦୁଇ ପାଦ ମାଧ୍ୟମରେ ସବୁକିଛି ହରଣ କରି ନେଇଛି, ମାପି ନେଇଛି। ଯଦି ତୃତୀୟ ପାଦ ପ୍ରଦାନ କରିବ ନାହିଁ ନା, ନର୍କକୁ ଯିବ, ପାପ ଅର୍ଜନ କରିବ। ତେଣୁ ସତ୍ୟ ରକ୍ଷା କରନ୍ତୁ। ଦେଖନ୍ତୁ, ଆଶ୍ଚର୍ଯ୍ୟ ଲାଗେ, ସତ୍ୟ ଯୁଗରେ ପରମବ୍ରହ୍ମ ଭଗବାନ ବଳିଙ୍କର ଶିରରେ ପାଦ ରଖିଥିଲେ। ତ୍ରେତୟା ଯୁଗରେ ପରମବ୍ରହ୍ମ ଶ୍ରୀରାମ, ସତ୍ୟ ଯୁଗରେ ବାମନ ରୂପୀ ଭଗବାନ ବଳିଙ୍କର ଶିରରେ ପାଦ ରଖିଥିଲେ ନା। ତ୍ରେତୟା ଯୁଗରେ ଶ୍ରୀରାମ ଅହଲ୍ୟା ରୂପୀ ଶିଳାରେ ପାଦ ରଖି ମୁକ୍ତି ପ୍ରଦାନ କରିଥିଲେ। ଦ୍ୱାପର ଯୁଗରେ କାଳି ଉପରେ ଭଗବାନ ପାଦ ରଖିଥିଲେ। କଳି ଯୁଗରେ ବଳରାମ ଦାସଙ୍କ ଉପରେ ଭଗବାନ ପାଦ ରଖିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ତାପରେ କ'ଣ ଘଟିବ? ସତ୍ୟ ଭଗ୍ନ ହେଲେ ନର୍କଗାମୀ ହେବ। ତେଣୁ ସତ୍ୟ ରକ୍ଷା କରନ୍ତୁ। ଭଗବାନ ତିରସ୍କାର କଲେ, ପରୀକ୍ଷା କଲେ, ମୋର ଭକ୍ତ ବିଚଳିତ ହେଉଛି କି ନାହିଁ। ବଳି ସତ୍ୱଗୁଣକୁ ଧାରଣ କରିଛନ୍ତି, ଭଗବାନଙ୍କୁ ଦର୍ଶନ କରିସାରିଛନ୍ତି। ତମ ଗୁଣ ରହିବ କି? ରଜଗୁଣର ପ୍ରସାର ଘଟିବ କି? କଦାପି ନୁହଁ। ସତ୍ୱ ଗୁଣର ପ୍ରସାର ଘଟିଛି। ସୁନ୍ଦର ଭାବରେ କହୁଛନ୍ତି, ହେ ଈଶ୍ୱର, ମୋର ମୃତ୍ୟୁ ପାଇଁ ଭୟ ନାହିଁ। ଆପଣ ଯେ ମୋ ପାଖରୁ ସବୁକିଛି ହରଣ କରିନେଲେ, ମୁଁ ଯେ ଦୁଃଖ କରୁଛି ତାହା ନୁହଁ। ଗରିବ ହୋଇଗଲି ସେଥିପାଇଁ ଦୁଃଖ ଆସୁଛି ତାହା ନୁହଁ। ମୋର ସୈନ୍ୟ ସାମନ୍ତ ମୋତେ ତ୍ୟାଗ କରିଦେଲେ, ମୁଁ ଦୁଃଖରେ ଭାଙ୍ଗି ପଡ଼ିଛି ତାହା ନୁହଁ। ମୃତ୍ୟୁକୁ ମୁଁ ଭୟ କରେ ନା। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହୋଇଲେ ମରଇ, ଏହା ମଧ୍ୟ ମୁଁ ଭଲ ଭାବରେ ଜାଣିଛି। ମୁଁ ଅପକୀର୍ତ୍ତିକୁ ଭୟ କରୁଛି, ମୁଁ ପାପକୁ ଭୟ କରୁଛି, ମୁଁ ନର୍କକୁ ଯିବି, ସତ୍ୟ ଭଗ୍ନ ହେଲେ ଦୁଃଖ ପାଇବି, ନର୍କକୁ ଯିବି, ଏଥିପାଇଁ ଭୟ ନାହିଁ। କେବଳ ଅପକୀର୍ତ୍ତି ହାସଲ କରିବି, ସେଥିପାଇଁ ଭୟ ଲାଗୁଛି। ଧନ ସମ୍ପତ୍ତି ଅସ୍ଥାୟୀ, ନଷ୍ଟଶୀଳ। ପୁଣି ଏ ଜୀବ ମରଣଶୀଳ, ମୃତ୍ୟୁବରଣ କରିବ ନା। ଠିକ୍ ଅଛି, ନିଶ୍ଚିତ ଭାବରେ ମୁଁ ଦେବି। ଆପଣଙ୍କର ଅଦ୍ଭୁତମୟ ରୂପକୁ ମୁଁ ଦର୍ଶନ କଲି, ଆପଣଙ୍କର ଦୁର୍ଲଭମୟ ପାଦକୁ ମୁଁ ସ୍ପର୍ଶ କଲି, ପାଦ ସେବା କଲି। ଯୋଗୀ ମୁନି ଋଷିଙ୍କ ପାଇଁ ଯାହା ଦୁର୍ଲଭ, ମୋ ପାଇଁ ଅତୀବ ସୁଲଭ ହୋଇଗଲା। ଆପଣ ବିଶେଷ ଭାବରେ ମୋତେ ଭଲ ପାଆନ୍ତି, ତେଣୁ ମୁଁ ନିଶ୍ଚିତ ଭାବରେ ମୋର ସତ୍ୟ ରକ୍ଷା କରିବି। ମୁଁ ପ୍ରହ୍ଲାଦଙ୍କର ନାତି। ଦାନ କରିବା, ସତ୍ୱଗୁଣକୁ ଧାରଣ କରିବା, ଏହା ହିଁ ମୋର କାର୍ଯ୍ୟ। ଦେଖନ୍ତୁ, ଏ ଶରୀର ଯେତେବେଳେ ଜରା ଅବସ୍ଥା ଆସିଥାଏ, ଆତ୍ମା ତ୍ୟାଗ କରିଥାଏ, ତ୍ୟାଗ କରିଥାଏ ନା। ତେଣୁ ଏଥିପାଇଁ ମୋର ଦୁଃଖ ନାହିଁ। ମୁଁ ନିଶ୍ଚିତ ଭାବରେ ଦେବି। ମୁଁ ଅବିନାଶୀ ପରମବ୍ରହ୍ମ ଭଗବାନଙ୍କର ଅଦ୍ଭୁତମୟ ଶରଣରେ ଆଶ୍ରୟ ନେଇଛି। ଲୌକିକ ଦୃଷ୍ଟିରୁ ଯଦି ଆମେ ଚିନ୍ତନ କରିବା, ଅସୁର ଦେବତାଙ୍କର ସମ୍ପର୍କ ଭଲ ଭାବରେ ନଥାଏ, ନଥାଏ ନା। ପୁଣି ହେ ଈଶ୍ୱର, ଆପଣ କୃପା କରି ମୋ ଠାରୁ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ସବୁକିଛି ହରଣ କରିଛନ୍ତି, ଏସବୁ ମୋର ଆବଶ୍ୟକତା ନାହିଁ। ଧନ ସମ୍ପତ୍ତି ବଢ଼ିଲେ ମନରେ ଜଡ଼ ଭାବନା ବଢ଼ିଯାଏ, ମନୁଷ୍ୟ ତମ ଗୁଣକୁ ଧାରଣ କରନ୍ତି। ଠିକ୍ ଅଛି, ନିଶ୍ଚିତ ଭାବରେ ମୁଁ ମୋର ସତ୍ୟ ରକ୍ଷା କରିବି। ଆପଣ ମୋର ଶିରରେ ପାଦ ରଖନ୍ତୁ, ଏହା ହିଁ ମୁଁ କାମନା କରୁଛି। ତାପରେ କ'ଣ ଘଟିବ? ଭଗବାନ ବଳିଙ୍କର ପ୍ରଶ୍ନର ଉତ୍ତରରେ, ଭଗବାନ ପ୍ରଶ୍ନ ପଚାରିଥିଲେ ନା, ସୁନ୍ଦର ଭାବରେ ଉତ୍ତର ଦେଇଥିଲେ, ଅତି ମାତ୍ରାରେ ଆନନ୍ଦିତ ହୋଇଗଲେ। ସ୍ୱର୍ଗରେ ପୁଷ୍ପବୃଷ୍ଟି ହେଲା। ତାପରେ କ'ଣ ଘଟିବ? ନିଶ୍ଚିତ ଭାବରେ ବନ୍ଧନ ମୁକ୍ତ କରିବେ, ନାଭିରୁ ତୃତୀୟ ପାଦ ବାହାରିବ। ତାପରେ ବଳି କିଭଳି ଭାବରେ ସୁତଳକୁ ଯିବେ, ପାତାଳପୁରକୁ ଯିବେ, ଭଗବାନ କିଭଳି ଭାବରେ ଦ୍ୱାରପାଳ ଭାବରେ କାର୍ଯ୍ୟ ସମ୍ପାଦନ କରିବେ, ଆଗାମୀ ଅଧ୍ୟାୟରେ ନିଶ୍ଚିତ ଭାବରେ ଆଲୋଚନା କରିବି ନା। ଭଗବାନଙ୍କର ନୀଳା ଅଦ୍ଭୁତ, କାର୍ଯ୍ୟ ଅଦ୍ଭୁତ, ନାମ ଅନନ୍ତ, ଗୁଣ ଅନନ୍ତ, ଯଶ ଅନନ୍ତ, ସବୁକିଛି ଅନନ୍ତମୟ। ଆରେ ବଳିଙ୍କ ଠାରୁ ଧନ ସମ୍ପତ୍ତି ହରଣ କରିନେଲେ, ପୁଣି ସୁଦାମାକୁ ପ୍ରଦାନ କଲେ। ସୁନ୍ଦର ତତ୍ତ୍ୱ ତଥ୍ୟ ଉପରେ ଆଗକୁ ଆଲୋଚନା କରିବି। ଆଜି ପାଇଁ ଏତିକି କହି ବିରତି ନେଉଛି। ଜୟ ଜଗନ୍ନାଥ।